ଆନ୍ଧ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା ମିଗଜୋମ। ବହିବ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ। ଆନ୍ଧ୍ରରେ ମାଡ଼, ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶା ଜିଲ୍ଲାରେ ଆଲର୍ଟ। ଆନ୍ଧ୍ର ଉପକୂଳ ଆଡ଼କୁ ଭୀଷଣ ବାତ୍ୟା ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମିଗଜୋମ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ 8 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା। ଆସନ୍ତାକାଲି ପୂର୍ବାହ୍ନ ସମୟରେ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟନମ୍ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମିଗଜୋମ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90-100 କିଲୋମିଟର ରହିବ ଏବଂ ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ଝଟକା ପବନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶାରେ ବାତ୍ୟାର କୌଣସି ସିଧା ପ୍ରଭାବ ପଡ଼ିବ ନାହିଁ। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଉ 6 ତାରିଖ ଏହିସବୁ ଜିଲ୍ଲାଗୁଡ଼ିକରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 7 ତାରିଖ ବେଳକୁ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲ ଦୁପହର ତକ ସାଇକ୍ଲୋନ ସିଭିୟର ଇଣ୍ଟେନ୍ସିଟି କି ସାଥ ପ୍ରଭାବ ଦେଖାଏଗା। ସାଉଥ ଓଡ଼ିଶା ମେ ଆଇସୋଲେଟେଡ୍ ହେଭି ରେନ୍ଫଲ ହୋ ସକତା ହେ ଦୋନୋଜି ମେ ଭେରି ହେଭି ରେନ୍ଫଲ ଏକ ଦୋ ଜାଗା ପେ ହୋ ସକତା ହେ 5 ତାରିଖ ଓର 6 ତାରିଖ କୋ। ଆଜ କେ ଲିଏ ଆନ୍ଧ୍ରପ୍ରଦେଶ ଅର୍ ନର୍ଥ କୋଷ୍ଟାଲ ତାମିଲନାଡ଼ୁ କେ ଲିଏ ରେଡ୍ ଆଲର୍ଟ ଜାରି କିଆ ଗିଆ ହେ। କାଲ ଫିର 5 ତାରିଖ କୋ ରେଡ୍ ଆଲର୍ଟ ଜାରି ରହେଗା ଆନ୍ଧ୍ରପ୍ରଦେଶ କେ ଲିଏ। ଫିର କାଲ 5 ତାରିଖ ମେ ରେନ୍ଫଲ ଆକ୍ଟିଭିଟି ମିଲ ରହି ଆମରା ଭେରି ହେଭି ରେନ୍ଫଲ ବି ହେବାର ଚାନ୍ସେସ୍ ହେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲା ମେ ହେଭି ଟୁ ଭେରି ହେଭି ଆର୍ ହେଭି ରେନ୍ଫଲ କା ହେବାର ଚାନ୍ସେସ୍ ହେ। ନବରଙ୍ଗପୁର, କଲାହାଣ୍ଡି, କନ୍ଧମାଳ, ପୁରୀ 6 ତାରିଖ ମେ ଆମରା ହେଭି ରେନ୍ଫଲ କା ୱାର୍ଣ୍ଣିଂ ହେ। ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲା ମେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ଓଡ୍ରାଫ୍ ଟିମ୍ ଏବଂ ଅତିରିକ୍ତ ଭାବେ ଅଗ୍ନିଶମ ଦଳ ମୁତୟନ କରାଯାଇଛି। ସବୁ ଜିଲ୍ଲାପାଳ ଏବଂ RDC ମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହାସହ କୃଷି, ସମବାୟ, ଶକ୍ତି ବିଭାଗକୁ ମଧ୍ୟ ସ୍ଥିତି ଉପରେ ନଜର ରଖିବାକୁ କହିଛନ୍ତି SRC। ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ପ୍ରବଳ ବର୍ଷାର ସମ୍ଭାବନା ଯୋଗୁଁ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ 60 ଟ୍ରେନ୍ ବାତିଲ କରିଛି ଇଷ୍ଟ କୋଷ୍ଟ ରେଲୱେ। 24 ଘଣ୍ଟିଆ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ବାତ୍ୟା ଏବଂ ବର୍ଷା ପରବର୍ତ୍ତୀ ସ୍ଥିତି ଉପରେ ନଜର ରଖିଛି ପୂର୍ବତଟ ରେଳବାଇ। ବର୍ଷା ଭୟରେ ଧାନ କାଟିକିରି ଅମଳ କରି ଏଠି ଆଣିବା କାମରେ ଲାଗିଛନ୍ତି, କିନ୍ତୁ ଧାନ ମଣ୍ଡିକୁ ଏ ଯାଏଁ ଧାନ ମଣ୍ଡି ଖୋଲି ନାହିଁ। ଏମିତି ପାଗରେ ଧାନ ତ ବିଲରେ ନଷ୍ଟ ହୋଇଯିବ। ଲୋନ୍ ଫୋନ୍ କରୁଛୁ 80,000 ଖଣ୍ଡେ, ଆମେ କେମିତି ସୁଝିବେ? ବର୍ଷା ହେଲେ ତ ଭିଜି ଗଲେ ତ ଆମର ସବୁ ପଳାଇବ ନା, ଲେବର ମିଳୁନାହାନ୍ତି, ଏ ବର୍ଷା ଆସୁଛି, କିସ କରିବି? ବାତ୍ୟାରେ ଆଜ୍ଞା ଆମ ସମ୍ପୂର୍ଣ୍ଣ ରୂପେ ଆମକୁ ଭୟ ଲାଗିଯାଇଛି। ଲୋକବାକ କେହି ମିଳିବା ପାଇଁ ନାହିଁ। ଏମିତି ଯିଏ ଯେତିକି ପାରୁଛି, ଯାହାର ଘର ଯେତିକି ଲୋକ ଅଛନ୍ତି, ସେମାନେ ତାଙ୍କୁ ନେଇକିରି ଯାହା କିଛି କରିବେ, ଆଉ ବାକି ତା ଯାହା ନଷ୍ଟ ହେବ। ଆଜ୍ଞା, ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଜାଗାରେ ଆଣ୍ଟିଭେନମ୍ ପ୍ରସ୍ତୁତ ଅଛି ଏବଂ ଆମେ ଗୋଟେ ଲିଷ୍ଟ କରିଛୁ ଏକ୍ସପେକ୍ଟେଡ୍ ମଦର ଯେଉଁମାନେ ହେବେ ତାଙ୍କୁ କାଲି ପରଠୁ ଘରୁ ଆଣି ମା ଗୃହରେ ରଖିବା ପାଇଁ କୁହାଯାଇଛି। ଆମେ ପଲିଥିନ୍ ରେଡି ରଖିଛୁ, ଆମେ ଚେଷ୍ଟା କରୁଛୁ ଯାହାର ଜାଗା ନଥିବ ତାଙ୍କୁ ଆମେ ପଲିଥିନ୍ ଦେବୁ, ସେ ଘୋଡ଼େଇକି ରଖିବେ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ବିଶେଷ ବାହାରକୁ ବାହାରିବେନି ସେ ସମୟରେ, ଆଉ ଯାହା ସବୁ ଆପଣଙ୍କର କ୍ରପ୍ସ ଅଛି, ଯେଉଁଟା ଧାନ ଫାନ କଟା ହେଇଛି, ତାକୁ ଘୋଡ଼େଇକି ରଖା ହେବ। ତା ଛଡ଼ା ଯେଉଁମାନେ କୋଷ୍ଟାଲ ଏରିଆଜରେ ଅଛନ୍ତି ଆମର ସମୁଦ୍ର ପାଖାପାଖି, ସେମାନଙ୍କୁ ମଧ୍ୟ ବୋଟିଂ କରିବା ପାଇଁ, ଫିସିଂ କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ଏଇ ଦିନମାନଙ୍କରେ ନଯାଆନ୍ତୁ। ସେପଟେ ବାତ୍ୟା ଏବଂ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ନେଇ ଚିନ୍ତାରେ ଓଡ଼ିଶାର ଚାଷୀ, ବିଶେଷ କରି କୋରାପୁଟ, ମାଲକାନଗିରି,
ଗଜପତି ଗଞ୍ଜାମ ରାୟଗଡ଼ା ଜିଲ୍ଲାରେ ମୁଣ୍ଡରେ ହାତ ଦେଇ ବସିଛି ଚଷା ପୁଅ। ତେଣୁ ଅମଳ ହୋଇଥିବା ଏବଂ ବିଲରୁ ଅମଳ ଅପେକ୍ଷାରେ ଥିବା ଧାନ ଫସଲ ସହ ଧନ ଜୀବନ ସୁରକ୍ଷା ପାଇଁ ତତ୍ପର ହୋଇଛନ୍ତି ସମସ୍ତ ଜିଲ୍ଲା ପ୍ରଶାସନ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏସ୍ଆର୍ସିଙ୍କ ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୋପରେସନ ଡିପାର୍ଟମେଣ୍ଟ, ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ଅନୁରୋଧ କରାଯାଇଛି। ଅମଳ ହୋଇଯାଇଛି ଏବଂ ବିଲରେ କିଛି ଧାନ ଅଛି, ଯେଉଁମାନେ ତାକୁ କେମିତି ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ବିଧିବଦ୍ଧ ଭାବରେ କୋପରେସନ ଡିପାର୍ଟମେଣ୍ଟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ, ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ଧ୍ୟାନ ଦେଇ କିଛିଟା ଟ୍ରେନ୍, ଯେମିତି ସାଉଥ୍ ସେଣ୍ଟ୍ରାଲ ରେଲୱେ ଆଉ ସଦର୍ନ ରେଲୱେରୁ ଆଡ଼ଭାଇସ୍ କରାହୋଇଛି, ଏପର୍ଯ୍ୟନ୍ତ 60 ଟ୍ରେନ୍କୁ କ୍ୟାନସେଲ୍ କରାଯାଇଛି। କିଭଳି ଭାବେ ଯଦି କିଛି ଆଫେକ୍ଟେଡ଼୍ ହୁଏ ବହୁତ ଶୀଘ୍ର ରିଷ୍ଟୋରେସନ୍ କରାଯାଇପାରିବ ଆଉ ଟ୍ରେନ୍ ଚଳାଚଳକୁ ଯେତେ ଶୀଘ୍ର ସମ୍ଭବ ଯେମିତି ଆମେ ନର୍ମାଲାଇଜ୍ କରିପାରିବୁ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ସମ୍ଭାବ୍ୟ ବର୍ଷା ଏବଂ ଛୋଟ ଧରଣର ବାତ୍ୟାକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ପକ୍ଷରୁ ମଣ୍ଡିରେ ଥିବା ଅଫିସରମାନଙ୍କ ସହ ଯୋଗାଯୋଗ କରାଯାଉଛି। କୌଣସି ଚାଷୀ କିପରି ହଇରାଣ ନ ହେବେ ସେ ନେଇ ବିଭାଗୀୟ ସଚିବ ସବୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବର୍ଷା ଯୋଗୁଁ ଆମେ ଆଡ଼ଭାଇସ୍ କରିଛୁ କିଭଳି ଭାବରେ ବର୍ଷା ଯଦି ପ୍ରବଳ ହେଉଥିବ ସେ ସମୟରେ ଧାନ କିଭଳି ଭାବରେ ଆସିବନି। ଯଦି କେଉଁଠି ଧାନ ଥିବ, ଯଦି ଅଳ୍ପ ବର୍ଷା ହେଲା, ତେବେ ସମସ୍ତ ପ୍ରକାର ବ୍ୟବସ୍ଥା ସେଠି ଗ୍ରହଣ କରାଯାଇଛି, ଟାର୍ପୋଲିନ୍ ଠାରୁ ଆରମ୍ଭ କରି ଏବଂ ଯେଉଁଠି ଘର ମଧ୍ୟ ଅଛି ସେଠି ରଖାଯାଇପାରିବ। ଗତକାଲି ରାତିରେ ସାମୁଦ୍ରିକ ବାତ୍ୟା ମିକ୍ଜୋମ୍ର ସ୍ଥିତି, ଅବସ୍ଥିତି ଓ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିବା ଲ୍ୟାଣ୍ଡଫଲ୍ ସମ୍ପର୍କରେ IMD'ର ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ପଚାରି ବୁଝିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ବାତ୍ୟା ଯୋଗୁଁ ହେବାକୁ ଥିବା ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଥିବାରୁ ଦଳର କର୍ମକର୍ତ୍ତାମାନଙ୍କୁ ଲୋକଙ୍କ ସୁରକ୍ଷା ଏବଂ ସହାୟତା ପାଇଁ ଆଗେଇ ଆସିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ବୋଲି ଏକ୍ସରେ ପୋଷ୍ଟ କରି କହିଛନ୍ତି ଧର୍ମେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।